नवीन बाबू जगन्नाथ ओडिशार जगन्नाथ होचंती नवीन बाबू नवीन बाबू जगन्नाथ ओडिशार जगन्नाथ होचंती नवीन बाबू कौन कला से दैतारी पंडा सबु सारी देले दैतारी पंडा राजनीति रे पाद देउ देउ मोहरा बनिले दैतारी पंडा नवीन बाबू जगन्नाथ ओडिशार जगन्नाथ होचंती नवीन बाबू दैतारी पंडा को यूज कला বিজেডি আউ দৈতারী পণ্ডা কহিলে নবীন বাবু হেউছন্তি স্বয়ং জগন্নাথ দৈতারী পণ্ডাঙ্ক মুহরে এমিতি কুহাই পুনি চর্চারে বিজেডি আউথরে শুনন্তু নুয়াকরি বিজেডি দলরে যোগদান করিবা পরে কেমিতি গণমাধ্যমরে মন্তব্য রাখুছন্তি যাত্রা খলনায়ক দৈতারী পণ্ডা আ নবীন বাবু জগন্নাথ ওড়িশার জগন্নাথ হচ্ছন্তি নবীন বাবু আ মুখ্যমন্ত্রীঙ্ক চাটুকারিতা করি ତାଙ୍କୁ କେମିତି ଓଡ଼ିଶାର ଜଗନ୍ନାଥ କହିବାକୁ ପଛାଉ ନାହାନ୍ତି ଦୈତାରୀ ପଣ୍ଡା ଆଉ ଦୈତାରୀଙ୍କୁ ମୋହରା ବନାଇ ପୁଣି ଥରେ ଚର୍ଚ୍ଚାକୁ ଆସିଛି ବିଜୁ ଜନତା ଦଳ ନବୀନ ବାବୁ ଜଗନ୍ନାଥ ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ ନବୀନ ବାବୁ ଜଗନ୍ନାଥ ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ ଘରେ ପଶୁ ପଶୁ ବାଜିଲା ଚାଳ ବିଜେଡି ଦଳରେ ଯୋଗ ଦେଉ ଦେଉ ଦୈତାରୀ ପଣ୍ଡାଙ୍କ ମୁହଁରେ ଏମିତି ବିବାଦୀୟ କଥା କୁହାଇଲା ବିଜେଡି ନବୀନ ବାବୁ ଜଗନ୍ନାଥ ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ ନବୀନ ବାବୁ ଜଗନ୍ନାଥ ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ ଏମିତି ବିବାଦୀୟ ବୟାନ ଦେବାରେ ବିଜେଡି ଦଳର ଟ୍ରାକ୍ ରେକର୍ଡ ରହିଛି ଦୈତାରୀ ପଣ୍ଡାଙ୍କ ପୂର୍ବରୁ ବିଜେଡିର ପାୱାରଫୁଲ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଦେବ ଏବଂ ସାଂସଦ ଅମର ପଟ୍ଟନାୟକ ମଧ୍ୟ ଏମିତି ବିବାଦୀୟ ବୟାନ ଦେଇ ସମାଜରେ ନିନ୍ଦିତ ହୋଇଛନ୍ତି ସମାଲୋଚିତ ହେବା ପରେ ମଧ୍ୟ ବିଜେଡି ପୁଣି ଥରେ ସେହି ଭୁଲ ଦୋହରାଇଛି ଆଉ ନୂଆ କରି ଦଳରେ ଯୋଗ ଦେଇଥିବା ଖଳନାୟକ ଦୈତାରୀ ପଣ୍ଡାଙ୍କ ମୁହଁରେ ବିଜେଡି ପୁଣି ଥରେ ନବୀନଙ୍କୁ ଜଗନ୍ନାଥ ସହିତ ତୁଳନା କରିବାକୁ ନେଇ ସବୁଆଡ଼େ ପ୍ରକାଶ ପାଇଛି ଅସନ୍ତୋଷ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।